ଏ ପରମ୍ପରା ବହୁ କାଳରୁ ଏଠି ତାର ସ୍ଥିତି ଜାହିର କରିଛି, ସବୁ ଚାଲିଛି। କିନ୍ତୁ ଆମର ଈଶ୍ୱର ପାର୍ବତୀ ଯାହା କରିଛନ୍ତି ତାଙ୍କର ଅପାର କରୁଣାରୁ କୌଣସି ପ୍ରକାର ବିଘ୍ନ ହୋଇନି କି କୌଣସି ପ୍ରକାର ବିଘ୍ନ ହେବନି ବୋଲି ମଧ୍ୟ ଆଶୀର୍ବାଦ ଦୀକ୍ଷା କରୁଛି। ଆଉ ଶେଷରେ ମୁଁ କହୁଛି ଯେ ଆମ ଗାଁର କେତେ ଜଣ ବ୍ୟକ୍ତି ଯିଏକି ହେଉଛନ୍ତି ବାଣପ୍ରେମୀ ଏବଂ ବାଣପ୍ରେମୀ ହଁ ଶରତଚନ୍ଦ୍ର ମିଶ୍ର, ଚାନ୍ଦୁ ଲିଙ୍ଗରାଜ ମିଶ୍ର, ବିରଞ୍ଚି ନାରାୟଣ ମିଶ୍ର, ଆଉ ଏନିର ରବିନାରାୟଣ ନନ୍ଦ ଆଉ ସତ୍ୟବ୍ରତ ମିଶ୍ର, ଏ ସମସ୍ତ ଦିବଙ୍ଗତ ବ୍ୟକ୍ତିମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଯେମିତି ଆମର ଯାତ୍ରା ପାଳିତ ହୋଇଛି ସେଇଭଳି ଭାବରେ ତାଙ୍କର ଅନ୍ତର ଆତ୍ମାର ସଦ୍ଗତି ପାଇଁ 1 ମିନିଟ୍ ମାତ୍ର ନୀରବ ପ୍ରାର୍ଥନା ଆପଣମାନେ କରିବେ।